ବିଜେପି କହିଲେ ଯେ ଆମେ 18 ଟାଇମ୍ପି ଆସିବୁ, ଆଉ ସିଏ କହୁଛନ୍ତି 17 ଟାଇମ୍ପି ଆସିବୁ, ଆମେ କହୁଛୁ 11 ଟାଇମ୍ପି ଆସିବୁ। କଂଗ୍ରେସ 11, ବିଜେଡ଼ି 17, ଆଉ ସିଏ କହିଲେଣି ବା ହେଉଛୁ 18। ତେଣୁ ଏଇଠୁ ଦେଖୁଥିବ କାହା କ'ଣ ନା କେତେ ଆଉ କ'ଣ ଡିଲ୍ ହେଇକି ଲଢ଼ିବେ କି? ହଁ, ଡିଲ୍ ହେଇକି ଲଢ଼ିବେ, ତାଙ୍କର ଏକାଠି ଡିଲ୍ ହେଇକି ଲଢ଼ୁଛନ୍ତି ବିଜେଡ଼ି ବିଜେପି କୁଣ୍ଡିଆ ଖୁଣ୍ଡି। ହଁ, ତାଙ୍କ ଭିତରେ ଘନିଷ୍ଠ ସମ୍ପର୍କ। ଆଏ ବାବୁ, ନବୀନ ପଟ୍ଟନାୟକ ଜନ୍ମ କହୁଥିଲୁ ବିଜେପିରେ ହଉ, ଅଟଳ ବିହାରୀ ବାଜପେୟୀ ଫଟୋ ମାରିକି ସେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ 8 ବର୍ଷ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନେତୃତ୍ୱ ଦେଇ, ତାପରେ ଷ୍ଟେବୁଲ୍ ହେଇଗଲା ପରେ ପ୍ୟାରିସ୍ ଥିଲା ହେତେବେଳେ, ଏଇନା ପାଣ୍ଡିଆନ୍ ଖାଲି ଯୋଡ଼ି ଇଞ୍ଜିନ ସବୁଠି, ପ୍ୟାରି ବିଜୁ ପଟ୍ଟନାୟକ ଯୋଡ଼ି, ପାଣ୍ଡିଆନ୍ ନବୀନ ପଟ୍ଟନାୟକ ଯୋଡ଼ି। ଫେରେ ଯେତେବେଳେ କୋଆଲିସନ୍ ଥିଲା, ନବୀନ ପଟ୍ଟନାୟକ ବିଶ୍ୱଭୂଷଣ ଯୋଡ଼ି, ଓଡ଼ିଶାରେ କେବଳ କଂଗ୍ରେସକୁ ଛାଡ଼ିଦେଲେ ଗୋଟେ ଇଞ୍ଜିନ ଜାନକୀ ପଟ୍ଟନାୟକ, ବାକି ସମସ୍ତଙ୍କର ଡବଲ ଇଞ୍ଜିନ, ତେଣୁ ଡବଲ ଇଞ୍ଜିନ ସେ ଏକାଠି ହେଇକି ଅଛନ୍ତି।